ନିଆଁ ଲାଗି ଜଳିଗଲା 40 ଏକର ଆଖୁ ଫସଲ। ଢେଙ୍କାନାଳ ଜିଲ୍ଲା ବଡ଼ସୁଆଳ ପଞ୍ଚାୟତ ହାଟୁଆରୀ ଗାଁରେ 10 ଜଣ ଚାଷୀଙ୍କର ଆଖୁ ବାଡ଼ିରେ ନିଆଁ ଲାଗିଯିବାରୁ ନିମିଷକ ମଧ୍ୟରେ ସବୁ ଜଳି ଯାଇଥିଲା। ଖବର ପାଇ କାମାକ୍ଷାନଗର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରୁଥିବା ସମୟରେ ଅଗ୍ନିଶମ ବାହିନୀର ଗାଡ଼ିରେ ମଧ୍ୟ ନିଆଁ ଲାଗିଯାଇଥିଲା। ଦମକଳ ଗାଡ଼ିର ଚକରେ ନିଆଁ ଲାଗିଯାଇଥିବାରୁ ନିଆଁଲିଭା କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି ହୋଇଥିଲା। ତେବେ ଭୁବନରୁ ଅନ୍ୟ ଏକ ଅଗ୍ନିଶମ ବାହିନୀ ଗାଡ଼ି ଆସି ପହଞ୍ଚିବା ପରେ ନିଆଁକୁ ଆୟତ୍ତ କରାଯାଇଥିଲା। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ପ୍ରାୟ 10 ଲକ୍ଷ ଟଙ୍କାର ଆଖୁ ଫସଲ ପୋଡ଼ି ପାଉଁଶ ହୋଇଯାଇଛି। ଆଖୁ ଫସଲ ବାଡ଼ିରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ଗାଁର ସବୁ ଚାଷୀମାନେ ବ୍ୟାଙ୍କ ଏବଂ ସଂଘଗୁଡ଼ିକରୁ ଋଣ କରି ଆଖୁ ଫସଲ କରିଥିଲେ। ଅମଳ ହେବା ସମୟରେ ଏପରି ଜଳିଯିବା ଚାଷୀମାନଙ୍କ ପାଇଁ ଏକ ଚିନ୍ତାର ବିଷୟ ପାଲଟିଛି। କାମାକ୍ଷାନଗରରୁ ନିହାରଞ୍ଜନ ସାହୁଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ଶେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗୁଲ ପ୍ଲେ ଷ୍ଟୋର୍ରୁ।